ସେଦିନ ଘରେ କେହି ନଥିଲେ। ଭାରି ଭୋକ ବି ଲାଗୁଥିଲା। ରୋଷେଇ ଜାଣିଥିଲି, ହେଲେ ଇଚ୍ଛା ନଥିଲା ରୋଷେଇ କରିବାକୁ। ସ୍ଥିର କଲି, ଆଜି ହୋଟେଲରେ ଯାଇ ଖାଇବି। ଆଉ ଚାଲିଲି ସହରର ସବୁଠୁ ଭଲ ଶୁଦ୍ଧ ନିରାମିଷ ହୋଟେଲକୁ। ଖାଇବାର ଅର୍ଡ଼ର ବି ଦେଇଦେଲି। ଆଉ ପହଞ୍ଚିଗଲା ଟେବୁଲରେ ନାନା ପ୍ରକାରର ଖାଦ୍ୟ। ଭୋକ ଏତେ ଜୋରେ ଲାଗୁଥିଲା ଯେ କଣ୍ଟ୍ରୋଲ ନକରି ଖାଇ ଚାଲିଲି। ହଠାତ୍ ନଜର ପଡ଼ିଲା ସାମ୍ନା କାଉଣ୍ଟରରେ ବସିଥିବା ଝିଅଟି ଉପରେ, ଆଉ ମୋର ହାତ ଅଟକି ଗଲା ମୁହଁ ପାଖରେ। ହଜି ଯାଇଥିଲି ମୁଁ ତା ଆଖିର ନୀଳ ସାଗରରେ। ଭିଜେଇ ଦେଇଥିଲା ତାର ଡିମ୍ପଲ ବାଲା ହସର ବର୍ଷା, ଆଉ ଦେହରୁ ଆସୁଥିଲା ରଜନୀଗନ୍ଧାର ମହକ। ହଠାତ୍ ମୋତେ ୱେଟର ଆସି କହିଲା, "ଏକ୍ସକ୍ୟୁଜ୍ ମି ସାର୍, କ'ଣ ହେଲା?" ମୁଁ ଚମକି ପଡ଼ି କହିଲି, "ନାଇଁ ନାଇଁ, କିଛି ନାହିଁ।" ହାତ ମୁହଁ ଧୋଇ ବିଲ୍ ପେମେଣ୍ଟ କରି ଚାଲି ଆସିଲି ଘରକୁ। ମନରୁ କିନ୍ତୁ ଲିଭୁ ନଥାଏ ତା ହସ। କାହାକୁ କହିବି, କାହାକୁ କହିବି, ଏକଥା ଭାବି ଭାବି ମୋ ଫ୍ରେଣ୍ଡ ଅମରକୁ କହିଲି। ହେଲେ ମୋର ଏ ପ୍ରେମ କାହାଣୀରେ ଟୁଇଷ୍ଟ ଆସିଗଲା। ଜଣା ପଡ଼ିଲା ଯେ ମୁଁ ଯୋଉ ଝିଅ କଥା କହୁଛି, ସେ ଝିଅକୁ ଅମର ଲଭ୍ କରୁଛି। ମନଟା ଭାଙ୍ଗିଗଲା। ତଥାପି ଅଧିକା ଜାଣିବାକୁ ଚେଷ୍ଟା କଲି ତା ବିଷୟରେ। ଆଉ ଶେଷରେ ଜଣାପଡ଼ିଲା ଅମର ତା ସହିତ ଫ୍ଲଟିଂ କରୁଛି। ବାସ୍, ମୋତେ ସୁଯୋଗ ମିଳିଗଲା। ଏଇ କଥାକୁ ନେଇ ଅମର ମୋତେ ଦିନେ ଚ୍ୟାଲେଞ୍ଜ କଲା, "ଯଦି ତୁ ସେ ଝିଅକୁ ତୋ ପ୍ରେମରେ ପକେଇ ଦେବୁ, ତାହେଲେ ତୁ ଯାହା କହିବୁ ମୁଁ ସେଇଆ କରିବି।" ଆଉ ଫାଇନାଲି ସେ ଝିଅର ନମ୍ବରଟି ଦେଲା। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ମୋ ମନରେ ବି ସେମିତି ଲଡୁ ଫୁଟିଲା। ଲାଗି ପଡ଼ିଲି ନେକ୍ସଟ ଡେରୁ ମୁଁ ମୋ କାମରେ। ଧୀରେ ଧୀରେ କଥା ହଉ ହଉ ଆମ ପ୍ରେମଟା ସତରେ ବଢ଼ିବାକୁ ଲାଗିଲା। ହେଲେ ମୋର ସାମାନ୍ୟ ଭୁଲ ତାଠାରୁ ଆଜି ମୋତେ ଦୂର କରିଦେବ, ଏକଥା ମୁଁ ଜାଣିନଥିଲି। ଦିନ ଏମିତି ଆସିଲା, ତାର ମୋ ପ୍ରତି ସନ୍ଦେହ ବଢ଼ିବାକୁ ଲାଗିଲା। କାରଣ ପେଶାରେ ମୁଁ ଜଣେ ଡ୍ୟାନ୍ସ ଟିଚର। ଅନେକ ଝିଅଙ୍କ ସହ କଥା ହେବା, ତାଙ୍କୁ ଡ୍ୟାନ୍ସ ଶିଖେଇବା, ଏସବୁ ତାକୁ ପସନ୍ଦ ନଥିଲା। ଆଉ ସେଇ କ୍ଲାସ୍ର ଗୋଟେ ଝିଅ ମୋର ବହୁତ କେୟାର ନେଉଥିଲା। ମୁଁ ବି ତାର ବହୁତ କେୟାର କରୁଥିଲି, ଯୋଉଟାକୁ ସେ ସହିପାରିଲାନି। ଆଉ ଶେଷରେ ଶେଷରେ ମୋଠୁ ଦୂରେଇ ଗଲା। ହେଲେ ମୁଁ ତାଠୁ ଦୂରେଇନି। ସବୁବେଳେ ବୁଝେଇଛି, ହେଲେ ସେ ବୁଝେନି। ଭାରି ଅବୁଝା ଝିଅଟି। ବେଳେବେଳେ ଭାବେ, ସବୁ ଭଲ ପାଇବା କ'ଣ ଏତିକିରେ ସୀମିତ? ସେ ଏବେ ବି ମୋ ସହ କଥା ହୁଏ, ହେଲେ ମୋତେ ନିଜର ଭାବେନି। କାରଣ ସେ ଏବେ ଆଉ କାହାକୁ ଭଲ ପାଉଛି। କିନ୍ତୁ ମନରେ ସବୁବେଳେ ମୋର ପ୍ରଶ୍ନ ଉଙ୍କି ମାରେ, ଭୁଲ ରହିଲା କୋଉଠି? ଭୁଲ ତାର ଥିଲା ନା ମୋର?